ଅଞ୍ଚଳର ଗରିବ ହିତାଧିକାରୀଙ୍କୁ ପ୍ଲାଷ୍ଟିକ୍ ଚାଉଳ। ପିଡିଏସ୍ ଚାଉଳରେ ମିଶ୍ରିତ ରହିଛି ପ୍ଲାଷ୍ଟିକ୍ ଚାଉଳ, ପାଣିରେ ଭାସୁଛି, ନିଆଁରେ ଜଳୁଛି। ସାବଧାନ ହୋଇଯାଆନ୍ତୁ, ପିଡିଏସ୍ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ୍ ମିଶା ଚାଉଳ, ପାଣିରେ ପକାଇଲେ ଭାସୁଛି, ଚୋବାଇଲେ ଚୁଇଙ୍ଗମ୍ ପରି ଲାଗୁଛି, ନିଆଁ ଲଗାଇଲେ ପ୍ଲାଷ୍ଟିକ୍ ଭଳି ଜଳୁଛି। ଏଭଳି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ଦହଡ଼ାମାଳ ଗାଁର ହିତାଧିକାରୀ। ଏହାକୁ ନେଇ ପଞ୍ଚାୟତରେ ପିଡିଏସ୍ ଚାଉଳ ନେଇଥିବା ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଇ ପ୍ଲାଷ୍ଟିକ ଚୋଲ ତ ଦେବା ଅଛି ଆଜ୍ଞା, ଜୈତାନ ମେଣ୍ଟାଇଲେ ଫଡ଼ି ଯାଇଛେ, ପାଣି ତାନ କରଲେ ଉତି ଯାଇଛେ, ଏଇ ଚୋଲ ଏମିତି ଅବସ୍ଥାରେ ଏକା ଦେବା ଅଛେ, ଏଇଟା ଫଣ୍ଟବା ଅଛେ ସରକାର କି କୌଣତି ନୂଆ ଆସିଛେ ଆମର ନବରଙ୍ଗପୁର ଜିଲ୍ଲା ତାନେ ପବଡ଼ାହାଣ୍ଡି ବ୍ଲକ ତାନେ କୌଣତି ନୂ କମ୍ପାନୀ ତାନ ନୂଆ ଆସିଛେ, କ'ଣ ଅବସ୍ଥାରେ ଦେବା ଅଛି ଏଇଟା, ଆର ଜନ ଜନ ସବୁ ଫାଣ୍ଟବା ଅଛେ, ଏ ଲୋକ କେନ୍ତା କରି ଫାଣ୍ଟବା ଅଛେ, ଲୋକ ଦେଖବା ଅଛେ ଆମର ଗୋଟେ କି ତାନେ ଗୋଟେ ଶହେ ଘର କେମିତି ପ୍ଲାଷ୍ଟିକ ଚୁଲା ଫାରଲା ଖାଇବୁ ବୋଲତେ ଦେଢ଼ ଦେଢ଼ ଦେଖବାକେ ଲୋକର ଚଉଲ ଖାଇ କି ଖାଇ ଚଉଲା ନି କରଲା କି ଆମ ଖାଇବା କାଜ ଡର ଲାଗଲା, ପାଣି ତାନ ଲଗାଇଲେ ବିଲି ଯାଇଛେ, ଲମାଇ ଯାଇଛେ, ଖାଇବା ଖାଇ ଡର ଲାଗଲା, ଚଉଲ ଅନା ନେଇ ସଫଲା ପାଣି ତାନ ଲଗାଇ ଦେଲେ ଉକି ଯାଇକରି ସେଟା ଲୋକର ଫରାଇ ଯାଇଛେ, ଆମକେ ଖାଇବା ଖାଇ ବିଷୟ ଡର ଲାଗଲା କି ଆମି ଦେଖାଇ ଲାଗଲୁ ସେବକ ସୁବକ ସବୁକେ ଦେଖାଇ କରି ମୁଁ ସେ ଚଉଲକେ ସଙ୍ଗାଇଲି ଅଛି। ଗତକାଲି ସରକାରଙ୍କ ପକ୍ଷରୁ ପିଡିଏସ୍ ଚାଉଳ ବଣ୍ଟନ କରାଯାଉଥିଲା, ହିତାଧିକାରୀ ଚାଉଳକୁ ଘର କରିବା ପରେ ସେଥିମଧ୍ୟରୁ କିଛି ଚାଉଳ ଭିନ୍ନ ଆକୃତିର ଦେଖିବାକୁ ପାଇଥିଲେ, ତାହାକୁ ପ୍ଲାଷ୍ଟିକ୍ ଚାଉଳ ବୋଲି ପ୍ରଥମେ ସନ୍ଦେହ କରିଥିଲେ, ପରେ ସେହି ଚାଉଳକୁ ପାଣିରେ ପକାଇଥିଲେ ଏବଂ ନିଆଁ ଲଗାଇଥିଲେ। ଏହାପରେ ହିତାଧିକାରୀ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ, ଉଭୟ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସେହି ଚାଉଳକୁ ଖାଇବାକୁ ମନା କରିଦେଇଛନ୍ତି। ଏମିତି ତ ଆଜ୍ଞା ଚଉଲରେ ପ୍ଲାଷ୍ଟିକ ଚଉଲ ବାହାରିଛି ବୋଲି ସବୁ ଲୋକ ଗାଁର ଲୋକ ସବୁ କହୁଛନ୍ତି ଆଜ୍ଞା, ଆମେ ବି ଦେଖିଲୁଣି, ଆରେ କ'ଣ କରିବୁ ଆଜ୍ଞା, ଏମିତି ଗରିବ ଲୋକ ଯଦି ଏମିତି ଯଦି କରୁଛନ୍ତି ବୋଲେ ଆରେ କେତେ ତଳକୁ ଇଏ କରି ନଦେବେ ବୋଲି ଆମେ ମିଶା ଚିନ୍ତା କରୁଛୁ ବୋଲିଲା ପରା, ତାର ପଛେ ଗ୍ରାମ ସେବକକୁ ବି କହିଲୁ, ତାକୁ କହିଲାକୁ ହଉ ଦେଖବା ବୋଲି କାଲି ଆସିଥିଲା, ତାରପରେ ଇଏ ସରପଞ୍ଚ ବି ଆସିଥିଲା, ଏଇ ଦେଖିବୁ ଆକା ବୋଲୁଛନ୍ତି କ'ଣ କରିବୁ କିଟା କିଛି କହୁନାହାନ୍ତି ଆଜ୍ଞା, ଗରିବ ଲୋକ ଏମିତି ଯଦି କରିବେ ବୋଲି ତ ହରିଆଣା ଆଜ୍ଞା। ଗରିବଙ୍କ ଜୀବନ ସହ ଖେଳ, ପ୍ରଶାସନିକ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଭଲ ଚାଉଳ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।